ମୟୂରଭଞ୍ଜ ଜିଲ୍ଲାରେ ଥିବା ବିଭିନ୍ନ ଘରୋଇ ଉଚ୍ଚଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି କି ନାହିଁ ତାକୁ ତଦାରଖ କରିବା ପାଇଁ ବାରିପଦା ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେଣୁ ବାରିପଦା ଅଗ୍ନିଶମ ଅଧିକାରୀ ପ୍ରକାଶ କୁମାର ଜେନାଙ୍କ ନେତୃତ୍ୱରେ ଏକ ପାଞ୍ଚ ଜଣିଆ ଟିମ୍ ଶନିବାର ଦିନ ବାରିପଦା ସହର ମଧ୍ୟରେ ଥିବା ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ଉପରେ ଚଢ଼ାଉ କରାଯିବା ସହ କ୍ଲାସରୁମ୍, ରୋଷେଇ ଘର, ଡାଇନିଂ ହଲ୍ ଏବଂ ଲ୍ୟାବ୍ ଇତ୍ୟାଦିକୁ ଯାଞ୍ଚ କରାଯାଇଥିଲା। ତେବେ ଏହି ଯାଞ୍ଚ ସମୟରେ ଅଧିକାଂଶ ଶିକ୍ଷାନୁଷ୍ଠାନରେ ଅଗ୍ନିଶମ ବ୍ୟବସ୍ଥା ନଥିବା ସହ ଶିକ୍ଷାନୁଷ୍ଠାନର ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ମହଜୁଦ ନଥିବା ଦେଖିବାକୁ ମିଳିଥିଲା। ଏପରିକି ଅନେକ ଘରୋଇ ଶିକ୍ଷାନୁଷ୍ଠାନର ମାଲିକମାନେ ସରକାରୀ ନିୟମକାନୁନକୁ ନ ମାନି ତିନି ମହଲା ଘରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିବା ବେଳେ ଯିବା ଆସିବା କରିବା ପାଇଁ ମାତ୍ର ଗୋଟିଏ ପଥ ରହିଛି, ଯାହାକି ହଠାତ୍ ତିନି ମହଲା ଉପରେ କୌଣସି ଦୁର୍ଘଟଣା ଘଟିଲେ ଛାତ୍ରଛାତ୍ରୀମାନେ ତଳକୁ ବାହାରିବା କଷ୍ଟକର ହେବା ଆଶଙ୍କା ଥିବାରୁ ଅଗ୍ନିଶମ ଅଧିକାରୀ ଶ୍ରୀ ଜେନା ଶିକ୍ଷାନୁଷ୍ଠାନର ମାଲିକମାନଙ୍କୁ ତାଗିଦ କରିଥିଲେ ଏବଂ ଆସନ୍ତା ପନ୍ଦର ଦିନ ମଧ୍ୟରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଉପଲବ୍ଧ କରାଇବା ସହ ଅଗ୍ନିଶମ ବିଭାଗରୁ ଏନ୍ଓସି ଆଣିବାକୁ ଶିକ୍ଷାନୁଷ୍ଠାନଗୁଡ଼ିକର ମାଲିକମାନଙ୍କୁ ନୋଟିସ୍ କରାଯିବ ବୋଲି ସେ କହିଛନ୍ତି। ଆଜି ଆମେ ଯେଉଁ ପାଞ୍ଚଗୋଟି କଲେଜ ଆମେ ଭିଜିଟ୍ କଲେ, ସେଠି ଆମେ ଦେଖିବାକୁ ପାଇଲୁ ଯେ କାହିଁଙ୍କ ପାଖରେ ଫାୟାର ସାର୍ଟିଫିକେଟ୍ ନାହିଁ। ଆଉ ଏଇଟା ଯେହେତୁ ଏ ବିଲ୍ଡିଂ ଗୁଡ଼ା ସବୁ ଆମ ଡେପୁଟି ଫାୟାର ଅଫିସର ବାଲେଶ୍ୱରଙ୍କ ଅଣ୍ଡର୍ରେ ଆସୁଛି, ଏବଂ ତାଙ୍କୁ ଆମେ ଇନଫର୍ମ କରିବୁ ଏବଂ ସେ କନ୍ସର୍ନ କଲେଜ ପ୍ରିନ୍ସିପାଲ୍ଙ୍କୁ ମଧ୍ୟ ଆମେ ନୋଟିସ୍ ସର୍ଭ କରିବୁ। ସେମାନେ ଫାୟାର ସାର୍ଟିଫିକେଟ୍ ରଖିବେ ଏବଂ ଫାୟାର ସେଫ୍ଟି ଫାୟାର ଫାଇଟିଂ ଇକ୍ୱିପମେଣ୍ଟସ୍ ବି ରଖିବେ, ଏବଂ ତାଙ୍କମାନଙ୍କୁ ବି ମାନେ ଆଉ ଗୋଟେ ଅର୍ଡ଼ର ଦିଆଯାଇଛି, ସେମାନେ ମକ୍ଡିଲ୍ ବି ପ୍ରତି ମାସରେ ଏବଂ ଗୋଟେ ଗୋଟେ ମକ୍ଡିଲ୍ ଆରେଞ୍ଜ କରିବେ ଫାୟାର ସେଫ୍ଟି ଆଣ୍ଡ ଇଭାକୁଏସନ୍ ପାଇଁ। ହଁ, ସେଇଟା ଆମେ ତ ଫାର୍ଷ୍ଟ ତାଙ୍କୁ ନୋଟିସ୍ ଦେଇଥିଲୁ, ସେମାନେ କିଛି ରେସପଣ୍ଡ କରିନଥିଲେ, ଏବଂ ଏବେ ତାଙ୍କୁ ରିନୋଟିସ୍ କରାଯିବ, ଏବଂ ରିନୋଟିସ୍ କଲାପରେ ବି ସେମାନେ ବି କହିଛନ୍ତି ଯେ ଆମେ ପନ୍ଦର ମାସେ ଭିତରେ ସେମାନେ ଡେପୁଟି ଫାୟାର ଅଫିସର ବାଲେଶ୍ୱରଙ୍କ ପାଖରେ ଆପ୍ଲାଏ କରିକି ସାର୍ଟିଫିକେଟ୍ ସେମାନେ ରଖିବେ, ଏବଂ ସାର୍ଟିଫିକେଟ୍ ରଖିବେ ତା ସହିତ ବି ଫାୟାର ଫାଇଟିଂ ଇନଷ୍ଟାଲେସନ୍ ବି ରଖିବେ ଭିତରେ। ସେଇଟା ଯେହେତୁ ଆମର ଏ ବିଲ୍ଡିଂ ସବୁ ଡେପୁଟି ଫାୟାର ଅଫିସର ସଂପର୍କ ଅଣ୍ଡର୍ ଆସୁଛି, ସିଏ ଯାହା ଅର୍ଡ଼ର ଦେବେ ଆମେ ସେ ଅନୁସାରେ କ୍ୟାରି ଆଉଟ୍ କରିବୁ। ମୟୂରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ।